फ्रेंड मो बाप घर बाहर हाय फ्रेंड मुझे बाप घर पहुँची गली देखु मो मार छोट कुड़िया यहाँ हूँ मो मार छोट कुड़िया साई जाइए बुलिया को मौसी सांगर बजार को बबलू कम खाते कहे मु बबलू कम खाइबी ये परिया काटुंट कौटा कौटा का थाई भंगा कुड़िया भंगा कुड़िया भंगा मनीष ये भंगा मनीष कौन भंगा कुड़िया समस्त कौन कोटी कितना कौन परिवार आसिक रही ସେଇଟା ଖେଳିଲେ ଏଟା ଛନ୍ଦି ପଡିଗଲା ରଖିଦେ ଛନ୍ଦି ପଡିବ ପରିବାର ଅଛି ଏଇ ଯୁଗରୁ ମତେ ରାଗ ମାଡେ ହଁ ମତେ ରାନ୍ଧୁଛୁ ଖରାରେ ଟିକେ ଶୀତ ଲାଗୁଛି ତ ସତରେ ବ୍ଲକ୍ କରୁଛୁ କଥା କହୁଥାନ୍ତି ମୋ ମା ରାନ୍ଧୁଛନ୍ତି ତାପରେ ଅଫଲାଇନରେ ଅନଲାଇନ ଅଫଲାଇନରେ ବର୍ତ୍ତମାନ ମୁଣ୍ଡ ଗୁଡାକ ସବୁ ମୁଣ୍ଡ ନା ମଥା ମଥା ମାଛ ମୁଣ୍ଡ ତୁମ ତେଲ ଫେଲ ଗଡ଼ିଗଲା ଚୁଲିରେ କିନ୍ତୁ ଜଲ୍ଦି ହବ ଏଇ ସବୁ ଜିନିଷ ଚୁଲି ପାଇଁ ଗ୍ୟାସରେ ବସେଇଥିବୁ ଟିକେ ଘଣ୍ଟେ ଯା କଳମ ତ ଆଣି ରଖିଦେଇଛ ଆଉ କଣ ଆମର ଏତିକି କୁକୁଡ଼ା ଛୁଆ ରଖା ହେଇଛି କେତେ ଦିଅ ହଁ ସତରେ ଆମର ଏଠି କୁକୁଡ଼ା ଛୁଆ ରଖା ହେଇଛି ଆମ ପୁଅ ଦେଖିନି ତଣ୍ଟିକି ମାରିଦେବ ଏଇଠି ସେଇଠି ଆମର ତମର ଖାଇତେ ଦଉଛି ନହେଲେ ତାଙ୍କୁ କୁକୁଡ଼ା ଛୁଆ ମୁଁ ସବୁ ଖାଇଦେବି ବାবা ଦେଖିଛୁ ନା କୁକୁଡ଼ା ଛୁଆ ଦେଖିଛୁ ନା ଧରିବୁନି କାମୁଡି ଦବ ବାବା ଧରିବୁନି କାମୁଡି ଦେବେ ଧରିବୁନି ଦୟା ସେଇଠି ଜୁତା ପିନ୍ଧିଯିବୁ କହିଥିଲି ନା ଗନେ କହିଥିଲି ନା ଜୁତା ପିନ୍ଧିଯିବୁ ବାহ ବହୁତ ସୁନ୍ଦର ଆମ ମା ଶାଢ଼ୀ ଆଣିଛନ୍ତି ମାଛ ପିଠା
हाँ चुली चलते नहीं कर लेंगे হ্যাঁ সেটা রাগ লো বাবা ए भात खा ले रखा ना রাগ সেটা भात खा ले भात खाइए बने रखा ना খাইবে না ବିରାଟ ଗୁଡା ବୁଲୁଛନ୍ତି କୁକୁଡ଼ା ଆଉ ଖାଉନାହାନ୍ତି ନା ଲୋକ ହଁ ବିରାଟ ଗୁଡା ବୁଲୁଛନ୍ତି କୁକୁଡ଼ା ଆଉ ଖାଉନାହାନ୍ତି ଖାଉନାହାନ୍ତି ହେଲା ଗଲା ନା ପୁନା ବିରାଟ ଗଲା ହଁ ବିରାଟ ଗୁଡା ଦୁର୍ବଳିଆ ତ ନେଇସା ନା ମିଛ କହୁଛୁ ମିଛ କହୁଛୁ ବାବା ତୋ ନାଁ କଣ କହିଦେନି মেলটা আমি যাই ମୁଁ ଧରୁଛି ଚାଲୁ ବାବା କୋଉଠି ଯାଉଛୁ କୋଉଠି ଯାଉଛୁ ବୁଲିବାକୁ ମାଉସୀ ଚିରେଇ ଦବ ମାଉସୀ ଚିରେଇ ଦବ ମାଉସୀ ଖାଇଦବ ବୋଲି ତାର ଟିକେ ଡର ଇଭିନିଂ ୱାକ୍ ପାଇଁ ଆମେ ଚାଲିଲୁ ଘରଟା ବଢିଆ ଆଇ ନାତି ଦି ଜଣ ପୁରା ହାତ ଧରା ଧରି ହେଇ ଚାଲିଛନ୍ତି ମାର୍କେଟ ବୁଲିବା ପାଇଁ ଯେତେ ବାର ତ ଆଖି ପାଇବ ଏଇ ମେଷଟା ଦେଖା ଏଇଟାର ଭୂତ ଲୋକ ନାହାନ୍ତି ଏଇଟାର ପୁରା ପିଲା ମାନେ ହଷ୍ଟେଲ କେବଳ ମାନେ ବଏଜ ହଷ୍ଟେଲ ଏଟା ପୁରା ମାନେ ଭର୍ତ୍ତି ହେଇକି ପିଲା ଥିଲେ ହେଲା ଏଟା ଭୂତ ବାହାରୁଛି ବୋଲି କହିଲେ କିନ୍ତୁ ସବୁ ପୁରା ଫାଙ୍କା ଆଉ କେହି ରହୁନାହାନ୍ତି ଏତେ ବଡ ବିଲ୍ଡିଂ ଟା ଭୂତ ବାହାରୁଛି ମାନେ ଭୂତ ବାହାରୁଛି ଲାଇଟ୍ ବନ୍ଦ କରୁଛି ଆପେ ଇଏ ହଉଛି ଏମିତି ଏ ବିଲ୍ଡିଂ ଟା ଦେଖି ଜାଣିପାରୁନି ନା ଅଛି କିନ୍ତୁ ଛୁଆ ପା ଡରିକି ପଳେଇଲେ ଛାଡ଼ିଦେଲେ ଦେଖନ୍ତୁ ଭୂତ କୋଠି ନା କଣ ଆପେ ଆପେ ଲାଇଟ୍ ଜଳି ଦିଏ
କେହି ନାହାନ୍ତି ଏଇଖିଣି ତଳେ ବି ନାହାନ୍ତି କେହି ନାହିଁ ଆଉ ବିଲ୍ଡିଂ ତାର ପୁରା ଫାଙ୍କା ପୁରା ଫାଙ୍କା ପିଲା ମୋ ଶୋଇଥିବ ହେଲା ଆସିଲେ ଟିକେ